ଆଜି ବନେଇବା ଆମେ ଛତୁର ଏକ ମସଲା ତରକାରୀ। ଛତୁକୁ ଏଠି ଭଲ ଭାବେ ଧୋଇ ତାକୁ ମୁଁ ଚାରି ଖଣ୍ଡ କାଟି ଦେଇଛି। ଏଠି ପୁରା ହୋଟେଲ ଭଳି ଟେଷ୍ଟି ଟେଷ୍ଟି ତରକାରୀ ଆଜି ବନେଇବା। ଏହା କମ୍ ସମୟରେ ବି ହୋଇଯିବ। ଏଥିପାଇଁ ପ୍ରଥମେ ମୁଁ ମିଟ୍ ମସଲା ପକାଇ ଦେଇଛି, ଗୋଟେ ସ୍ପୁନ୍ ଖଣ୍ଡେ ମସଲା। ଏହାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ଏହାକୁ ଏବେ ଛାଡ଼ିଦେଇ ଏବେ ଏହାର ମସଲା ପାଇଁ ପ୍ରସ୍ତୁତ କରିବା। ଏବେ ପ୍ରେସରରେ ମୁଁ 2 ଚାମଚ ଖଣ୍ଡେ ତେଲ ନେଇଯାଇଛି। ତାପରେ ଏଥିରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ନେଇଯିବା। ଜିରା ଶୁଖିଲା ଲଙ୍କା ଫୁଟି ଆସିଲେ ମୁଁ ବଡ଼ ସାଇଜ 2ଟି ପିଆଜକୁ କାଟି ନେଇଯାଇଛି। ଏବେ ଟିକେ ରସୁଣ ନେଇଯିବା, 15-20 କୁଲା ଖଣ୍ଡେ ରସୁଣକୁ ଚୋପା ଛଡ଼େଇ ନେଇଯାଇଛି। ଏଠି ମୁଁ 2ଟି ପିଆଜ ନେଇଯାଇଛି। ଏବେ ଏହାକୁ ଭଲ ଭାବେ ଭାଜିବା। ପିଆଜର କଞ୍ଚା ବାସ୍ନା ଗଲା ଯାଇ ଭାଜିବା। ପିଆଜକୁ ଏତିକି ହିଁ ଠିକ୍ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ଟମାଟୋ। ମୁଁ ଛୋଟ ଛୋଟ କାଟି ଗୋଟେ ଟମାଟୋ ନେଇଯାଇଛି। ଏବେ ଟିକେ ଲୁଣ ଦେଇଦେବା। ପିଆଜ ଆଉ ଟମାଟୋ ଆଉ ଟିକେ ସିଝିଯିବ। ଏବେ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି। ଏବେ ଅଦାକୁ ଟିକେ ଗ୍ରେଟ୍ କରି ନେଇଯାଇଛି। ଅଦା ଗୋଟା ଦେବା ନାହିଁ, ଗ୍ରେଟ୍ କରି ନହେଲେ ଛେଚିକି ନେଇଯିବା। ଏବେ ଏହାକୁ ଭଲ ଭାବେ ମିଶାଇ ଦେଲା ପରେ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି। ଏବେ ଟିକେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ପୁରା କମ୍ ନେବା, ଯେପରି ସିଟି ଆମର ଆସିବ ବା ପ୍ରେସର ନ ଲାଗିବା ପାଇଁ। ଏବେ ସିମ୍ରେ 2ଟି ସିଟି ଦେଇଦେବା। ଏପଟେ ଆମେ ଯେଉଁ ଛତୁକୁ ମସଲା ଗୋଳେଇଥିଲେ ତାହା ଭାଜିବା। ଟିକେ ତେଲ ଦେଇଦେଇଛି ଏଥିରେ, ଆପଣ ବଟର ବି ନେଇପାରିବେ। ହାଇ ଫ୍ଲେମ୍ରେ ଏହାକୁ 2 ମିନିଟ୍ ଖଣ୍ଡେ ଭାଜିବା। ଭଜା ହୋଇଗଲା ପରେ ଏପଟେ ଆମର ସିଟି ଆସିଯାଇଛି, ଆଉ ଗୋଟେ ସିଟି ଆସିଲେ ଏହା ହୋଇଯିବ। ତାପରେ ଏବେ ଛତୁରେ ଟିକେ ଲୁଣ ଦେଇଦେବା। ଛତୁରେ ଲୁଣ ଦେଇକି ବି ହାଇ ଫ୍ଲେମ୍ରେ ଭାଜିବା, ଏହାର ପାଣି ବାହାରିବ। ପାଣି ପୁରା ଶୁଖା ହେଲା ଯାଏଁ ଏହାକୁ ଭଲ ଭାବେ ରୋଷ୍ଟ କରି ଭାଜି ନେବା। ତାପରେ ଏବେ ଆମର ମସଲା ଯେଉଁ ସିଟି ବସେଇଥିଲେ ପ୍ରେସରଟି ଏବେ ଖୋଲି ଦେଖିବା। ଏବେ ଏହା ଦେଖନ୍ତୁ ପାଣି ଅଂଶଟି ପୁରା ଆର ପାଣିଟି ଶୁଖିଲା ଯାଇ ଏହାକୁ ବି ଇଏ କରିବା। ଆମର ରସୁଣ ପିଆଜ ଏବେ ସବୁ ବି ସିଝିଯାଇଛି। ଏହିପରି ପାଣିଟି ଶୁଖିଲା ଯାଇ ପୁରା ହାଇ ଫ୍ଲେମ୍ରେ ଏହିପରି ବୁଲେଇବା। ଏହିପରି ମସଲା ବା ଗ୍ରେଭି ବନାନ୍ତୁ, ନହେଲେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବେ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଯାହାଫଳରେ ଆଉ ଟିକେ ଝୋଳଟି ବହଳିଆ ବି ହୋଇଯିବ, ପାଣି ଅଂଶଟି ବି ଶୁଖିଯିବ। ଏବେ ଆମର ମସଲା ହୋଇଆସିଲାଣି। ଏବେ ଏଥିରେ ଭଜା ହୋଇଥିବା ଛତୁଟିକୁ ପକାଇଦେବା। ଏବେ ଏପଟ ସେପଟ ଆଉ ଟିକେ ମିଶାଇଦେବା, ଆଉ ରାଗ ଲୁଣି ଦରକାର ଥିଲେ ଦେଖିକି ନେଇଯିବେ ଆଉ ଟିକେ। ଏବେ ଏଥିରେ ପାଣି ଦେଇଦେବା। ମୁଁ ଯେଉଁ ସବୁ ମସଲା ନେଇଥିଲି ସେଥିରେ ହିଁ ପାଣି ଟିକେ ଗରମ କରି ନେଇଯାଇଛି। ଏବେ ଆଉ 2ଟି ସିଟି ଲଗାଇଦେବା ଆମର। ଏବେ ପ୍ରେସର କଭର ଦେଇ ମିଡ଼ିୟମ ଫ୍ଲେମ୍ରେ ଆଉ 2ଟି ସିଟି ଦେଇଦେବା। ହେଇଗଲା ଆମର ଏବେ ଛତୁ ବା ମସରୁମ୍ର ତରକାରୀ।
देखंतु केते सुंदर आउ टेस्टी भी हेजी एहा एही परी तरकारी करंतु। वीडियो टी भल लागिले लाइक आउ सब्सक्राइब करंतु।